हरिओम फ्रेंड्स, ओडिया ऑनलाइन चैनल आपमानंकु स्वागत। आज वीडियो टे आम जानिबा कि श्रावण मास आज आरंभ होइबाकु जाउछि। तो श्रावण मास रे पांचोटी राशि भाग्य खोलिब, एमानंकु मिलिब महादेवक अपार कृपा। तो कौन से ही राशि एवं आपणक जीवन कौन सब परिवर्तन आज होबाकु सबकिछि जानिबा वीडियो टे माध्यम रे। तो वीडियो टिकु निश्चिंत रूपे शेष पर्यंत देखन्तु। हरिओम फ्रेंड्स, ओडिया ऑनलाइन चैनल आपमानंकु स्वागत। ହେବାକୁ ଯାଉଛି ବଡ଼ ଧରଣର ରାଶି ପରିବର୍ତ୍ତନ। ଏହି ପରିବର୍ତ୍ତନ ପାଞ୍ଚ ଗୋଟି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟରେ ଲେଖା ହୋଇଛି ରାଜଯୋଗ। ଏମାନଙ୍କର ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ବିଦ୍ୱାନମାନଙ୍କ କଥା ମାନିବା ତ ମନୁଷ୍ୟମାନଙ୍କ ଜୀବନରେ ତାଙ୍କର ଗ୍ରହର ଚଳନର ବହୁତ ହିଁ ଅଧିକ ମହତ୍ଵ ରହିଥାଏ। ଗ୍ରହମାନଙ୍କର ଚଳନର କାରଣରୁ ହିଁ ମନୁଷ୍ୟଙ୍କର ଜୀବନରେ ସଫଳତା କିମ୍ବା ବିଫଳତା ଆସିଥାଏ। ଏହା ବି କାରଣ ଅଟେ କି ପ୍ରତ୍ୟେକ ଜିନିଷ ପାଇଁ ଆଜିର ସମୟରେ ରାଶିଚକ୍ରକୁ ହିଁ ଦେଖାଯାଇଥାଏ। ଅଲଗା ଅଲଗା ରାଶି ସହିତ ଜଡ଼ିତ ବ୍ୟକ୍ତିଙ୍କ ଉପରେ ଗ୍ରହମାନଙ୍କର ପ୍ରଭାବ ପଡ଼ିବା କାରଣରୁ ଏପରି କୁହାଯାଉଅଛି, ଏପରି ଏକ ପରିବର୍ତ୍ତନ ଆସିବାକୁ ଯାଉଅଛି ଯେଉଁ କାରଣରୁ କିଛି ରାଶି ସହିତ ଜଡ଼ିତ ବ୍ୟକ୍ତିଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଅଚାନକ ଭାବରେ ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟର ତାଲା ଖୋଲିଯିବ, ତାଙ୍କୁ ନୂଆ ନୂଆ ଖୁସିର ଖବର ଶୁଣିବାକୁ ବି ମିଳିବ। ତ ଆସନ୍ତୁ ଏବେ ଜାଣିବା ସେହି ପାଞ୍ଚଟି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କର ଭାଗ୍ୟ ଆସିବାକୁ ଥିବା ସମୟରେ ବଦଳିବାକୁ ଯାଉଛି। ପ୍ରଥମେ ରହିଛନ୍ତି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ରାଜଯୋଗ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଲମ୍ବା ସମୟ ଧରି ଆପଣ ଯେଉଁ ସମସ୍ୟାମାନଙ୍କରେ ଘେରି ହୋଇ ରହିଥିଲେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ ଯାହା ଆପଣଙ୍କୁ ଉନ୍ନତି ଆଡ଼କୁ ନେଇଯିବ। ଏହି ଯୋଗ କାରଣରୁ ଆପଣଙ୍କର ନୂଆ ମିତ୍ର ସୃଷ୍ଟି ହେବେ ଯାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବେ, ଆପଣଙ୍କୁ ସଠିକ୍ ଦିଗ ଦେଖାଇବେ। ବ୍ୟାପାରମାନଙ୍କ ପାଇଁ ଆଗକୁ ଆସୁଥିବା ସମୟ ଅତ୍ୟନ୍ତ ହିଁ ଶୁଭ ରହିବାର ଅଛି। ଧନର ବର୍ଷା ପରେ କିଛି ଯୋଗ ରହିବ, ଅର୍ଥାତ୍ ଧନଜନିତ ସମସ୍ୟା ରହିବ ନାହିଁ ଓ ଆପଣ ଧନଜନିତ ଅଭାବ ଅନୁଭବ କରିବେ ନାହିଁ। ଦ୍ୱିତୀୟ ରହିଛି କନ୍ୟା ରାଶି। କନ୍ୟା ରାଶିର ଜାତକମାନଙ୍କ ପାଇଁ ବି ଏହି ରାଜଯୋଗ ଶୁଭଫଳ ପ୍ରଦାନ କରିବାର ଅଛି। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହିଁ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯାହା ବି କିଛି କଷ୍ଟ ରହିଥିଲା, ଯାହା ବି କିଛି ସମସ୍ୟାମାନ ଚାଲିଥିଲା ତାହା ଦୂର ହେବ। ଏହି ସମୟରେ ଆପଣଙ୍କୁ କୌଣସି ବି ଶୁଭ ଖବର ପ୍ରାପ୍ତ ହୋଇପାରେ ଯାହାର ଆପଣ ବହୁଦିନ ଧରି ଅପେକ୍ଷା କରି ରହିଛନ୍ତି। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଯାହା ଆପଣଙ୍କୁ ପ୍ରଗତି ଆଡ଼କୁ ଅଗ୍ରସର କରାଇବ। ଧନଲାଭର ବି ଯୋଗ ବନୁଅଛି। ତୃତୀୟ ରହିଛି ମିଥୁନ ରାଶି। ଏହି ରାଜଯୋଗ ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ସମୟରେ ଖୁବ୍ ଭଲ ସମୟ ଆସିବାର ଅଛି। ଆପଣଙ୍କର ଭାଗ୍ୟର କବାଟ ଖୋଲିଯିବ, ଆପଣଙ୍କର ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଓ ଯଦି ଆପଣ କୌଣସି ଯୋଜନା ପ୍ରସ୍ତୁତ କରି ରଖିଛନ୍ତି ତ ତା ଉପରେ କାର୍ଯ୍ୟ କରିବା ଆରମ୍ଭ କରିଦିଅନ୍ତୁ, ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଚାକିରି ଓ ବ୍ୟାପାର ଦୁଇଟି ଯାକ କ୍ଷେତ୍ର ପାଇଁ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ଲାଭକାରୀ ହିଁ ରହିବ। ଦୁହିଁଙ୍କୁ ହିଁ ଧନଲାଭର ଯୋଗ ବନୁଅଛି। ଯଦି ଆପଣ ଲମ୍ବା ସମୟ ଧରି ପ୍ରମୋସନର ଅପେକ୍ଷାରେ ରହିଛନ୍ତି ତ ଏହି ସମୟରେ ଆପଣଙ୍କୁ ତାହା ପ୍ରାପ୍ତ ହୋଇପାରେ। ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ହେବ, ଲୋକମାନେ ଆପଣଙ୍କଠାରୁ ମାର୍ଗଦର୍ଶନ ପାଇଁ ନିଜକୁ ସୌଭାଗ୍ୟଶାଳୀ ମନେ କରିବେ। ଚତୁର୍ଥ ରହିଛନ୍ତି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିଙ୍କୁ ସବୁଠାରୁ ବଡ଼ ଲାଭ ଧନର ହିଁ ହେବ। ବ୍ୟାପାରୀମାନଙ୍କୁ ବ୍ୟାପାର କ୍ଷେତ୍ରରେ ଅଧିକ ଧନଲାଭ ହେବ। ଆପଣଙ୍କର କଳାତ୍ମକ ଓ ସୃଜନାତ୍ମକ ଶକ୍ତିରେ ଅଚାନକ ଭାବରେ ବୃଦ୍ଧି ହେବ ଯାହା ଆପଣ ନିଜେ ହିଁ ଅନୁଭବ କରିପାରିବେ ଏବଂ ଯାହାର ଲାଭ ଆପଣଙ୍କୁ ଲମ୍ବା ସମୟ ଧରି ମିଳିବ। ଏହି ଯୋଗର ପ୍ରଭାବରେ ଆପଣଙ୍କ ପାଖରେ ଧନଜନିତ ସମସ୍ୟା ରହିବ ନାହିଁ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ନିଶ୍ଚୟ ହିଁ ପ୍ରାପ୍ତ ହେବ ଯେଉଁ କାରଣରୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ରହିବାର ଅଛି। ଶୁଭ ସମୟର ଆଗମନ ହେବାକୁ ଯାଉଛି। ପଞ୍ଚମରେ ଏବଂ ଶେଷରେ ରହିଛନ୍ତି ମୀନ ରାଶି। ଆପଣଙ୍କର ସମୟ ଆଗକୁ ବହୁତ ହିଁ ଶୁଭ ଫଳଦାୟକ ରହିବାର ଅଛି। କୋର୍ଟ କଚେରୀ ବିଷୟରେ ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ରହିପାରେ। ସ୍ୱାସ୍ଥ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭଲ ରହିବ। ବ୍ୟାପାରୀମାନଙ୍କୁ ଲାଭ ମିଳିବ। ଚାକିରି କ୍ଷେତ୍ରରେ ରହିଥିବା କୌଣସି ବି ବାଧାବିଘ୍ନ ଦୂର ହେବ ଓ ସମସ୍ୟାମାନଙ୍କର ସହଜରେ ଆପଣ ସମାଧାନ କରିପାରିବେ। ଏହି ସମୟରେ ଆପଣଙ୍କ ଦ୍ୱାରା କରାଯାଇଥିବା କାହାରିକୁ ବି କିଛି ବି ସହାୟତା ଆପଣଙ୍କୁ ଉଚ୍ଚ ଧରଣର ଲାଭ ପ୍ରଦାନ କରିବ। ତେବେ ଏହି ଯେଉଁ ପାଞ୍ଚଟି ରାଶି ବିଷୟରେ କୁହାଗଲା, ଏହି ପାଞ୍ଚଟି ରାଶିମାନଙ୍କ ପାଇଁ ବହୁତ ହିଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଆପଣ ଏହି ପାଞ୍ଚଟି ଯାକ ରାଶିର ବ୍ୟକ୍ତି ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ଆପଣ ଏହି ସମୟରେ ଆପଣଙ୍କ ଦ୍ୱାରା କରାଯାଇଥିବା ଅନ୍ୟ ପ୍ରତି କିଛି ବି ସାହାଯ୍ୟ ସହଯୋଗ ସହାୟତା ଆପଣଙ୍କୁ ହିଁ ଅଧିକରୁ ଅଧିକ ଲାଭ ପ୍ରଦାନ କରିବ। ତ ଆପଣମାନେ ଏହି ପବିତ୍ର ଶ୍ରାବଣ ମାସରେ କିଛି ଦାନ ପୁଣ୍ୟ କରନ୍ତୁ, ଏହାଦ୍ୱାରା
ଆପଣଙ୍କର ଯାହା ବି କିଛି ଗ୍ରହରେ ରାଶି ନକ୍ଷତ୍ରରେ ଦୋଷ ବାଧା କିଛି ରହିଅଛି ତାହା ସବୁ ଦୂର ହେବ ଏବଂ ଆପଣଙ୍କୁ ମହାଦେବଙ୍କର କୃପା ପ୍ରାପ୍ତ ହେବ। ତେବେ ଯେଉଁ ବି ରାଶିମାନଙ୍କର ନାମ ଏଥିରେ ରହିଅଛି ଏବଂ ଯେଉଁ ରାଶିମାନଙ୍କର ନାମ ଏଥିରେ ରହିନାହିଁ ସମସ୍ତେ ମହାଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।